ସାଜିଛନ୍ତି ଯୁବ ଚାଷୀ ବାଦଲ ଟୁଡୁ। ଦିନେ ଥିଲେ ବେଶ୍ ଭଲ ଖେଳାଳି, କିନ୍ତୁ ଏହା ପରେ ଚାକିରି ପଛରେ ନ ଗୋଡ଼ାଇ ପାରମ୍ପରିକ ଚାଷ କାର୍ଯ୍ୟକୁ ଆପଣେଇଥିଲେ। ବାଦଲ ଜଣେ ଭଲ ସ୍ପୋର୍ଟସମ୍ୟାନ୍ ହୋଇ ଚାକିରି ପଛରେ ନ ଗୋଡ଼ାଇ ଆଧୁନିକ ପ୍ରଣାଳୀରେ ପନିପରିବା ଚାଷ କରି ଏବେ ଲକ୍ଷାଧିକ ଟଙ୍କା ରୋଜଗାର କରିପାରୁଛନ୍ତି। ମଲ୍ଚିଂ ତଥା ଡ୍ରିପ୍ ପଦ୍ଧତିରେ ଜମିରେ ଜଳସେଚନ କରି କମ୍ ଖର୍ଚ୍ଚରେ ଅଧିକ ପନିପରିବା ଅମଳ କରିପାରୁଛନ୍ତି। ତେବେ ଏହି ଯୁବ ଚାଷୀଙ୍କୁ ନେଇ ଦେଖିବା ଆମର ଆଜିର ଏହି ରିପୋର୍ଟ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଖାଲପାଳ ଗାଁର ଚୋରଖଳା ସାହି ଗାଁର ଯୁବ ଚାଷୀ ବାଦଲ ଟୁଡୁ ଆଧୁନିକ ପ୍ରଣାଳୀରେ ବିଭିନ୍ନ ପନିପରିବା ଚାଷ କରୁଛନ୍ତି। ଏବେ ସେ 4 ଏକର ଜମିରେ 5000 ମିଠା ମକା ଗଛ ଲଗାଇଛନ୍ତି। ପ୍ରତି ମକା ଗଛ ସେ ମଲ୍ଚିଂ ପଦ୍ଧତିରେ ଚାଷ କରିଥିବା ବେଳେ ଜଳସେଚନ ପାଇଁ ସେ ଡ୍ରିପ୍ ପଦ୍ଧତି ଆପଣାଇଛନ୍ତି। ଏଥିପାଇଁ ସେ ପ୍ରତି ଗଛ ନିକଟରେ ଛୋଟ ପାଇପ୍ ଦ୍ୱାରା ବୁନ୍ଦା ବୁନ୍ଦା ଜଳ ସିଞ୍ଚନ କରୁଛନ୍ତି। ଫଳରେ ଗଛକୁ ଯେତିକି ଜଳ ଆବଶ୍ୟକ, ସେତିକି ହିଁ ମିଳିଥାଏ। ଏହି ପଦ୍ଧତିରେ ଆଦୌ ଜଳ ମଧ୍ୟ ନଷ୍ଟ ହୋଇନଥାଏ। ଗତ 24 ବର୍ଷ ଧରି ସେ ଏପରି ଭାବେ ଚାଷ କାମ କରି କମ୍ ଜଳ ଖର୍ଚ୍ଚ କରିବା ସହିତ ବେଶ୍ ଭଲ ରୋଜଗାର କରିପାରୁଛନ୍ତି। ମୁଁ ଆଜ୍ଞା ଦେଖନ୍ତୁ, ଯେତେବେଳେ କୋରାପୁଟ ସ୍ପୋର୍ଟ ହଷ୍ଟେଲରେ ପଢ଼ୁଥିଲି, ମୁଁ ସ୍ପୋର୍ଟ ହଷ୍ଟେଲରେ ମଧ୍ୟ ଭଲ ଖେଳୁଥିଲି ମଧ୍ୟ, ଷ୍ଟେଟ୍ ମଧ୍ୟ ଖେଳିଛି। ଖେଳିକି ଆସିଲା ପରେ ମୁଁ ଚାହିଁଥିଲେ ବି ଚାକିରି ନିଶ୍ଚିତ ଭାବରେ ମୁଁ ପାଇଥାନ୍ତି, କିନ୍ତୁ ମୁଁ ସେଥିପ୍ରତି ନ ଯାଇ ଚାଷକୁ ମୁଁ ଗୋଟେ ବହୁତ ଭଲ ପାଏ ଏବଂ ଚାଷକୁ ମନ ଦେଲି। ଦେଲା ପରେ ବି ଧୀରେ ଧୀରେ ମାନେ ଯେଉଁ ଚାଷଟା ଆଗେ ମାନେ କଷ୍ଟ ହେଉଥିଲା, ଧୀରେ ଧୀରେ ଏବେ ଭଲ ସିଷ୍ଟମେଟିକ୍ ବି ଚାଷ ହେଉଛି, କାହିଁକିନା ସେ ସିଷ୍ଟମେଟିକ୍ ହେଉଛି ଡ୍ରିପ୍ ସିଷ୍ଟମ୍ ଏବଂ ମଲ୍ଚିଂ ସାହାଯ୍ୟରେ ମୁଁ ଚାଷଟା କରୁଛି। ବାଦଲ ବାବୁ ଆମ ଖାଲପାଳର ଜଣେ ଉଦୀୟମାନ ଯୁବକ। ଖାଲପାଳ ଚୋରଖଳା ହେଉଛି ଗୋଟେ ହାମଲେଟ୍। ଜଣେ ଉଦୀୟମାନ ଯୁବକ। ଶିକ୍ଷା କ୍ଷେତ୍ରରେ କୋରାପୁଟ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରୁ ସେ ଶିକ୍ଷା ସମାପ୍ତ କରିସାରିଲା ପରେ +2 କରୁଥିଲେ ରେକୁଟିଆ କଲେଜରେ। ପରବର୍ତ୍ତୀ ସମୟରେ ସେ ଚାହିଁଲେ ଯେ ଚାକିରି ପଛରେ ନ ଦୌଡ଼ି ମୁଁ ଚାଷରେ ମନୋନିବେଶ କରିବି ଏବଂ ତାଙ୍କର ଏଇଟା ଲକ୍ଷ୍ୟ ଥିଲା, ପିଲାବେଳୁ ଲକ୍ଷ୍ୟ ଥିଲା। ବାପାଙ୍କ ପାଖରୁ ମଧ୍ୟ ସେ ଶିଖିଥିଲେ। ବାଦଲ ଜଣେ ଭଲ ଭଲି ଖେଳାଳି ଥିଲେ। ଏଥିପାଇଁ ସେ କୋରାପୁଟ ସ୍ପୋର୍ଟସ ହଷ୍ଟେଲରେ ରହି ସରକାରୀ ପ୍ରଶିକ୍ଷଣ ମଧ୍ୟ ନେଇଥିଲେ। ହେଲେ ଏହା ପରେ ସେ ଚାକିରି ପଛରେ ନ ଗୋଡ଼ାଇ ନିଜେ କିଛି କରିବା ଲକ୍ଷ୍ୟରେ ଆଧୁନିକ ପ୍ରଣାଳୀରେ ବିଭିନ୍ନ ପ୍ରକାରର ପନିପରିବା ଚାଷ କରିବା ଆରମ୍ଭ କରିଦେଇଥିଲେ। 2006 ମସିହାରୁ ସେ ବାଇଗଣ, ଜହ୍ନି, ଭେଣ୍ଡି, ଝୁଡ଼ଙ୍ଗ ଆଦି ଚାଷ କରିବା ଆରମ୍ଭ କରିଥିଲେ। ଶୀତଦିନେ ସେ ବିଲାତି ଚାଷ ପରେ ଏବେ ମିଠା ମକା ଚାଷ କରିବା ଆରମ୍ଭ କରିଛନ୍ତି। ପନିପରିବା ଚାଷ ସେ ଆଧୁନିକ ପଦ୍ଧତିରେ କରିବା ସହ ଜଳସେଚନ ପାଇଁ ଡ୍ରିପ୍ ପଦ୍ଧତି ଆପଣେଇଛନ୍ତି। ଫଳରେ ସେ ଚାଷରୁ ବର୍ଷକୁ 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାର କରିବା ସହିତ ନିଜର ସାତ ପ୍ରାଣୀ କୁଟୁମ୍ବ ପ୍ରତିପୋଷଣ କରିପାରୁଛନ୍ତି, ଯାହା ସ୍ଥାନୀୟ ଯୁବପିଢ଼ିଙ୍କ ପାଇଁ ଏକ ପ୍ରେରଣା ପାଲଟିଛି। ସେ ଚାଷ କରନ୍ତି ବର୍ଷ ଯାକେ। ସେ ବାଇଗଣ, ଜହ୍ନି, ଭେଣ୍ଡି, ଝୁଡ଼ଙ୍ଗ ଲଗାନ୍ତି ଆଉ ଶୀତ ଦିନରେ ସେ ଲଗାନ୍ତି ବିଲାତି। ବିଲାତି ଅମଳ ସାରିଲା ପରେ ସେଟା ଏବେ ଆମେ ଲଗେଇଛୁ ମିଠା ମକା। ସେ ଡ୍ରିପ୍ ମାଧ୍ୟମରେ ଆମେ ଲଗେଇଛୁ। ବାଦଲ ଟୁଡୁ ଆମ ଭାଇ। ସିଏ ଭଲ ଚାଷ କରନ୍ତି, ପନିପରିବା ସବୁ କରନ୍ତି। ଏଥର ଆମର ମକା ଚାଷ କରିଛନ୍ତି ଭଲ ଡ୍ରିପ୍ ପ୍ରଣାଳୀରେ ଆଉ ମଲ୍ଚିଂ ସିଷ୍ଟମରେ। ଅଳ୍ପ ପାଣି ଆମର ଏଠି ବ୍ୟବହାର ହୁଏ ଆଉ ପାଣିର ଅପଚୟ ହୁଏନି ଆଉ ଲକ୍ଷାଧିକ ଟଙ୍କା ସେ ଇନକମ୍ କରନ୍ତି। ଜଣେ ଭଲ ସ୍ପୋର୍ଟସମ୍ୟାନ୍ ଚାକିରି କରିପାରିଥାନ୍ତେ ବାଦଲ। ହେଲେ ଚାକିରି ପଛରେ ନ ଗୋଡ଼ାଇ ଏବେ ଉନ୍ନତ ମାନର ପନିପରିବା ଚାଷ କରି ଲକ୍ଷାଧିକ ଟଙ୍କା ରୋଜଗାର କରିପାରୁଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛି ପ୍ରେରଣା। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।